ଅଧ୍ୟାୟ 1 ଶ୍ଲୋକ 3 ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଆମେ ଅଧ୍ୟାୟ 3 ଆଜି ଅଧ୍ୟାୟ 1 ଶ୍ଲୋକ 3 ପଢ଼ିବା। ତେଣୁ ଆପଣ ଶୁଭ ସନ୍ଧ୍ୟାରେ ଆମେ ଗୀତାଟିଏ ପାଠ କରିବା। ତେଣୁ ଆପଣମାନେ ଗୀତା ବିଷୟରେ ଜାଣନ୍ତୁ, କିଛି ଶିଖନ୍ତୁ ଗୀତା ଜ୍ଞାନ ବିଷୟରେ। ତେଣୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @mkpal6867 ମୁଁ ଏଇ ଗୀତାର ମୌଳିକ ରୂପରେ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ଗୁଡ଼ିକ ଅଛି ତା ବିଷୟରେ କିଛି ଆପଣମାନଙ୍କୁ ମୁଁ ଜଣେଇବି। ତେଣୁ ଆମେ ଆଜି ପଢ଼ିବୁ ଶ୍ଲୋକ 1-2 ଆମେ ଅଲରେଡ଼ି ସେ ଶ୍ଲୋକ 1-2 ଆମେ ପଢ଼ିଥିଲୁ। ତେଣୁ ଆଉ ଆଜି ଶ୍ଲୋକ 3 ଆମେ ଆରମ୍ଭ କରିବୁ। ଶ୍ଲୋକ 3ରେ କ'ଣ ଅଛି? ହେ ଆଚାର୍ଯ୍ୟ, ପାଣ୍ଡବପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୌପଦପୁତ୍ର ଦୁଷ୍ଟ ଦ୍ୟୁମ୍ନଙ୍କ ଦ୍ୱାରା ବ୍ୟହକାର ସଜ୍ଜିତ ହୋଇଅଛି। ତେଣୁ ଆଚାର୍ଯ୍ୟ କହୁଛନ୍ତି ପାଣ୍ଡବପୁତ୍ରମାନେ ଏକ ବିରାଟ ସୈନ୍ୟବାହିନୀକୁ ନେଇକି ଆସୁଛନ୍ତି। ସେ ଭିତରେ ଆମେ କରୁଛୁ, ତା ବିଷୟରେ ପୁରା ଭାବାର୍ଥଟା ଫୁଲ୍ ଆମେ ଜାଣିବା। ଭାବାର୍ଥ: ଦୁର୍ଯ୍ୟୋଧନ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ। ସେ ଏଠାରେ ବିଶିଷ୍ଟ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ଭୁଲ ଦେଖାଇବାକୁ ଇଚ୍ଛା କରିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦରାଜଙ୍କ ସହିତ କୌଣସି ରାଜନୈତିକ କଳହ ଥିଲା। ଦ୍ରୌପଦ ହେଉଛନ୍ତି ଅର୍ଜୁନଙ୍କର ସ୍ତ୍ରୀ, ଦ୍ରୌପଦୀଙ୍କର ପିତା। ତେଣୁ ଏଠି ଆମେ ଗୋଟେ ଲାଷ୍ଟରେ କ୍ୱେଶ୍ଚନ୍ ବି କରିବୁ। ଆପଣ ଗୀତା ଜ୍ଞାନ ଯଦି ଜାଣିଥିବେ, ଶୁଣୁଥିବେ, ତାହେଲେ ଆମେ କ୍ୱେଶ୍ଚନ୍ ଗୋଟେ ଏହା ଭିତରେ କରିବୁ। ଏ କଳହ ଯୋଗୁଁ ଦ୍ରୌପଦ ଏକ ବିରାଟ ଯଜ୍ଞାନୁଷ୍ଠାନ କଲେ। ସେ ଯଜ୍ଞରୁ ତାଙ୍କୁ ଏହି ବର ମିଳିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାକୁ ସକ୍ଷମ ହେବେ। ଏ କଥା ଦ୍ରୋଣାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ। ସେ ଜଣେ ଉଦାର ହୃଦୟ ବିଶିଷ୍ଟ ବ୍ରାହ୍ମଣ ହୋଇଥିବାରୁ ସେଥିପାଇଁ ଯେତେବେଳେ ଦ୍ରୌପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଅସ୍ତ୍ର ବିଦ୍ୟା ଶିକ୍ଷା କରିବା ନିମିତ୍ତ ତାଙ୍କର ଶିଷ୍ୟ ହେବାକୁ ଗଲେ, ସେତେବେଳେ ସେ ଦ୍ରୋଣ ତାଙ୍କୁ ଧୃଷ୍ଟଦ୍ୟୁମ୍ନଙ୍କ ସମସ୍ତ ଗୁପ୍ତ ଯୁଦ୍ଧ କୌଶଳ ବିନା ଦ୍ୱିଧାରେ ଶିକ୍ଷା ଦେଇଥିଲେ। ବର୍ତ୍ତମାନ କୁରୁକ୍ଷେତ୍ରରେ ଯୁଦ୍ଧ ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କଲେ ଏବଂ ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା କରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ବ୍ୟହକାରରେ ସଜାଇଛନ୍ତି। ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କର ଏହି ଭୁଲକୁ ଜଣାଉଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ସାବଧାନ ହେବେ ଏବଂ ଯୁଦ୍ଧରେ ଶୀତଳତା ପ୍ରଦର୍ଶନ କରିବେ ନାହିଁ। ଏତଦ୍ଦ୍ୱାରା ସେ ଦର୍ଶାଇବାକୁ ଚାହାନ୍ତି ଯେ ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ପାଣ୍ଡବମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଥିଲା ବେଳେ ଯେପରି କଳହ ନୀତି ଅନୁସରଣ ନ କରନ୍ତି। ବିଶେଷ କରି ଅର୍ଜୁନ ତାଙ୍କର ଜଣେ ଅତି ବିଶିଷ୍ଟ ମେଧାବୀ ତଥା ପ୍ରିୟ ଛାତ୍ର ଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ସାବଧାନ କରାଇଦେଲେ ଯେ ସେ ଯଦି ଏ ଯୁଦ୍ଧରେ କଳହ ନୀତି ଅନୁସରଣ କରନ୍ତି ତାହେଲେ ପରାଜିତ ହେବାକୁ ପଡ଼ିବ। ତେଣୁ ଦ୍ରୌପଦୀଙ୍କର ପିତା କିଏ ଥିଲେ? ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କ ପିତା ଦ୍ରୁପଦ ଥିଲେ। ତେଣୁ ଏହିସବୁ ଘଟଣା ଆପଣ ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟରେ ସବୁ ଅଛି। ଆମେ ଆଜି ଅଧ୍ୟାୟ 3ଟାକୁ ସାରିଲୁ। ଅଧ୍ୟାୟ 1 ଶ୍ଲୋକ 3ଟାକୁ ଆମେ କମ୍ପ୍ଲିଟ୍ କଲୁ। ତେଣୁ ଯଦି ମୋ ତରଫରୁ ଯଦି କିଛି ଗୀତା ବିଷୟରେ କହିବାର ଭୁଲ ହେଉଥିବ ତାହେଲେ ମୋତେ କ୍ଷମା କରିବେ। କାରଣ ଗୀତାର ଇଏ ହେଉଛି ମାନେ କ'ଣ ପରମ ମାନେ ପୁରା ପୁଣ୍ୟର କଥା। ତେଣୁ ମୁଁ ପଢ଼ିକି ହିଁ କହୁଛି, ମୁଁ କିଛି ମନରୁ କହୁନି। ତେଣୁ ଯଦି କିଛି ଭୁଲ ହେଉଥିବ ମୋତେ କ୍ଷମା କରିବେ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେ ମୁଁ ଆଗକୁ ଆଉ ତ ଆପଣଙ୍କୁ ଗୋଟିଏ ଅଧ୍ୟାୟ ଗୋଟେ ଶ୍ଲୋକ ଶୁଣାଇବାରେ ସକ୍ଷମ ହୋଇପାରେ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ଧରି ଜୟ ଜଗନ୍ନାଥ। ହରେ କୃଷ୍ଣ।